ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର NHM ଆକାଉଣ୍ଟରୁ 5 କୋଟି ଟଙ୍କା ଗାୟବ। ଶୁଣିଲେ ନିଶ୍ଚୟ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଏହା ସତ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଅଜାଣତରେ 5,01,50,000 ଟଙ୍କା ସରକାରୀ ଆକାଉଣ୍ଟରୁ ଗାୟବ ହୋଇଯାଇଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ କ୍ରାଇମବ୍ରାଞ୍ଚ ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। NHM ଷ୍ଟେଟ୍ ବ୍ୟାଙ୍କ ଶାଖାକୁ ଯାଇ ମାସିକ ବିବରଣୀ ବା ମନ୍ଥଲି ଷ୍ଟେଟମେଣ୍ଟ ମାଗିଥିଲେ। ସେଠାରେ ସରକାରୀ ଆକାଉଣ୍ଟରୁ 5,01,50,000 ଟଙ୍କା ଗାୟବ ହୋଇଥିବା ସେ ଜାଣିବାକୁ ପାଇଥିଲେ। କୌଣସି ଏକ ଆକାଉଣ୍ଟକୁ ଏହି ମୋଟା ଅଙ୍କର ଅର୍ଥ ଟ୍ରାନ୍ସଫର ହୋଇଥିବା ଜଣାଯାଇଛି। ଘଟଣାଟି ଜାଣିବା ପରେ ସମଗ୍ର ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ଏତେ ମୋଟା ଅଙ୍କର ଅର୍ଥ ସରକାରୀ ଆକାଉଣ୍ଟରୁ ଅନ୍ୟତ୍ର ଚାଲିଯିବା ଏବଂ ବିଭାଗୀୟ ଅଧିକାରୀ ଏହା କିଭଳି ଜାଣିପାରିଲେ ନାହିଁ ବୋଲି ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉକ୍ତ ଟଙ୍କା ରାଉରକେଲାର ଏକ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିବା CDM PHO ସୂଚନା ଦେଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ମାମଲା ଦାୟର କରିଥିବା ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ଏହି ଘଟଣାର ତଦନ୍ତ ଚାଲିଥିବା ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୀତାରାମ ଶତପଥୀ ପ୍ରକାଶ କରିଛନ୍ତି। ଯେଉଁ ଆମର କାଲି ବ୍ୟାଙ୍କ ରିକନସାଇଲେସନ ଷ୍ଟେଟମେଣ୍ଟ ଆମର ଆକାଉଣ୍ଟାଣ୍ଟ ଯାଇକି ଧରିକି ଆସନ୍ତି ପ୍ରତ୍ୟେକ ମାସ, ସେଇଟା ସେମାନେ ଆଣିକି ଦେଖିଲେ ଯେ ଆମର କୌଣସି ଗୋଟେ ଆକାଉଣ୍ଟକୁ ଆମର ଯେଉଁ NHM ଆକାଉଣ୍ଟରୁ 5,50,000 ଡାଇଭର୍ଟ ହୋଇଯାଇଛି। ତେଣୁ ସେହି ଅନୁସାରେ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ କଲେକ୍ଟର SP ସହିତ କଥା ହେଲୁ ଏବଂ ଆଜି ଆମେ ତା'ର FIR ଲଜ୍ କରିଛୁ କଟକ କ୍ରାଇମବ୍ରାଞ୍ଚରେ, CID କ୍ରାଇମବ୍ରାଞ୍ଚରେ। ତେଣୁ ଆଜି ଯାଇଛନ୍ତି ଆମର ଜଣେ ଅଫିସର ଆଉ ଆକାଉଣ୍ଟସ ମ୍ୟାନେଜର, ସେ ଧରିକି ଯାଇଛନ୍ତି FIR କପି ସେଠି ଦେବା ପାଇଁ। ଆକାଉଣ୍ଟ ନମ୍ବର ଗୋଟେ ରାଉରକେଲାରେ ସେଣ୍ଟ୍ରାଲ ବ୍ୟାଙ୍କକୁ ଯାଇଛି ବୋଲି ଆମେ ଯାହା ଜାଣିବାକୁ ପାଇଲୁ, PFMS ଯେଉଁ ନମ୍ବର ଅଛି ସେଠୁ ସେମାନେ ଆମକୁ ଆମର ଯେଉଁ ଅଛି ଡିଷ୍ଟ୍ରିକ୍ଟର ଯେଉଁ ମ୍ୟାନେଜମେଣ୍ଟ ହେଉଛି ସେଠୁ ସେମାନେ ଆମକୁ ଜଣେଇଲେ, ମୋତେ ଜଣେଇଲେ ଏଇଟା ରାଉରକେଲା ସେଣ୍ଟ୍ରାଲ ବ୍ୟାଙ୍କକୁ ଯାଇଛି, ନିଶ୍ଚିତ ଫ୍ରଡ୍ ହେଇଛି, ବାହାର ଲୋକ ଅଛନ୍ତି। BHS ସୁବର୍ଣ୍ଣପୁରର ଅଫିସିଆଲ ଆକାଉଣ୍ଟରୁ 5,50,000 ଟଙ୍କା ଫ୍ରଡ଼ ହୋଇଛି ବୋଲିକି CDMO କ୍ରାଇମବ୍ରାଞ୍ଚ SPଙ୍କ ନିକଟରେ ରିପୋର୍ଟ ଦେଇଛନ୍ତି, FIR ଦେଇଛନ୍ତି, ପଠାଇଛନ୍ତି ସିଆଡ଼େ ଏବଂ ମୋତେ କପି ପଠାଇଥିଲେ ଆମ ପାଖକୁ। ସେହି ହିସାବରେ ତଦନ୍ତ ଚାଲିଛି, ସେଇଟା ତଦନ୍ତ ପରେ ଜଣାପଡ଼ିବ, କାରଣ ଆକାଉଣ୍ଟରୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହୋଇଛି, ସେଇଟା ବର୍ତ୍ତମାନ ତଦନ୍ତ ଚାଲିଛି,